ସବୁ ମହାନ ଲୋକ ଗୋଟେ କଥା କୁହନ୍ତି, ଯଦି ଆଗକୁ ବଢ଼ିବାର ଅଛି, ଯଦି କିଛି କରିବାର ଅଛି, ଯଦି ବିଜୟ ପ୍ରାପ୍ତ କରିବାର ଅଛି, ଯଦି ଇତିହାସ ସୃଷ୍ଟି କରିବାର ଅଛି, ତେବେ ପ୍ରଥମେ ନିଜ ଲୋକ ପ୍ରିୟଜନଙ୍କୁ ସାଥିରେ ନେଇ ଚାଲନ୍ତୁ। ସତ କୁହନ୍ତି, ପ୍ରିୟଜନଙ୍କୁ ସହଯୋଗ କରିବା ଉଚିତ, ପ୍ରିୟଜନଙ୍କୁ ସାଥିରେ ନେଇ ଚାଲିବା ଉଚିତ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ କିପରି ଜାଣିବେ ଯେ ଆପଣଙ୍କର ପ୍ରିୟଜନ କିଏ ବୋଲି, ନିଜର କିଏ ବୋଲି? ସହଯୋଗ କରିବା ପୂର୍ବରୁ ଅବଶ୍ୟ ଏହି କଥା ସୁନିଶ୍ଚିତ କରିବା ଉଚିତ, ବାସ୍ତବରେ ପ୍ରିୟଜନ କିଏ? କ'ଣ ଯେଉଁମାନଙ୍କ ସହ ଆମର ରକ୍ତ ସମ୍ପର୍କ ଅଛି ସେଇମାନେ ଆମର ପ୍ରିୟଜନ ହୋଇଥାନ୍ତି, ନା ଆମର ବନ୍ଧୁ ଯେ ସର୍ବଦା ଉଚିତ କର୍ମ କରିବା ପାଇଁ ସର୍ବଦା ପ୍ରେରିତ କରେ, ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ, ଆମର ସାଥୀ ହୁଏ, ଆମକୁ ଉଚିତ ଦିଗ୍ଦର୍ଶନ ଦିଏ? ନା ସେଇ ବ୍ୟକ୍ତି ଯାହାର ସହ ମିତ୍ରତା କଲେ ପୁରା ସମାଜକୁ ବିପଦ ସୃଷ୍ଟି ହୁଏ, ସମାଜର କ୍ଷତି ହୁଏ? ମନେ ପକାନ୍ତୁ ଶ୍ରୀକୃଷ୍ଣଙ୍କର ଗୋଟେ କଥାକୁ। ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ ଦୁର୍ଯ୍ୟୋଧନ ପାଖକୁ ଶାନ୍ତିଦୂତ ହୋଇ, ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ନିଜ କୋଠରୀରେ ବିଶ୍ରାମ ନେବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କ'ଣ ଶ୍ରୀକୃଷ୍ଣ ସେଠାରେ ରହିଥିଲେ? ସେ ବାଛିଥିଲେ ବିଦୁରଙ୍କ ଘରକୁ, ବିଦୁରଙ୍କ ଆତିଥ୍ୟକୁ। କାରଣ ବିଦୁର ଥିଲେ ଜଣେ ମହାନ ଆତ୍ମା, ଜ୍ଞାନୀ, ସମାଜକୁ ଦିଗ୍ଦର୍ଶନ ଦେଉଥିବା ବ୍ୟକ୍ତି। କିନ୍ତୁ ଦୁର୍ଯ୍ୟୋଧନ ଥିଲେ ସମାଜର ଅମଙ୍ଗଳ ଚିନ୍ତା କରୁଥିବା ବ୍ୟକ୍ତି, ସର୍ବଦା ଅଧର୍ମରେ ଲିପ୍ତ ରହୁଥିବା ବ୍ୟକ୍ତି, ସର୍ବଦା ଅନ୍ୟର ହାନି କଥା ଚିନ୍ତା କରୁଥିବା ବ୍ୟକ୍ତି। ତେବେ ଜାଣନ୍ତି, ସେଇ ଅନ୍ୟର କ୍ଷତି କରୁଥିବା ଲୋକ ବା ଅନ୍ୟର ହାନି କରୁଥିବା ଲୋକ ସହିତ କିଏ ଜଣେ ଅତ୍ୟନ୍ତ ଭାବେ ମିତ୍ରତା ସ୍ଥାପନ କରିଥିଲେ? ସେ ହେଉଛନ୍ତି କର୍ଣ୍ଣ। କର୍ଣ୍ଣ ଜ୍ଞାନୀ ଥିଲେ, ଗୁଣୀ ଥିଲେ, ତାଙ୍କ ପାଖରେ ସାମର୍ଥ୍ୟ ଥିଲା, ହେଲେ ସେ ତାଙ୍କ ମିତ୍ରତାର ଚୟନ ଭୁଲ କରିଥିଲେ, ନିଜ ପ୍ରିୟଜନ ବାଛିବାରେ ଭୁଲ କରିଥିଲେ। ସେଥିପାଇଁ ସେ ଦୁର୍ଯ୍ୟୋଧନଙ୍କୁ ନିଜର ବନ୍ଧୁ ରୂପେ ବାଛି ସମାଜ ପାଇଁ ଏକ ଖରାପ ଉଦାହରଣ ସୃଷ୍ଟି କରିଥିଲେ, ଯାହାର ଫଳସ୍ୱରୂପ ଦୁର୍ଯ୍ୟୋଧନଙ୍କ ସହିତ କର୍ଣ୍ଣଙ୍କର ମଧ୍ୟ ବିଜୟ ହୋଇପାରିନଥିଲା, ବରଂ ଏହା ବଦଳରେ ମୃତ୍ୟୁ ହୋଇଥିଲା। ଏଇ ବନ୍ଧୁମାନେ, ଏଇ ପରର ଅମଙ୍ଗଳ ଚିନ୍ତା କରୁଥିବା ଲୋକମାନେ ନିଜର ହୋଇକି ବି ନିଜର ହୋଇନଥାନ୍ତି। ତେଣୁ ଯେତେବେଳେ ନିଜର ପ୍ରିୟଜନ ବାଛିବାକୁ ପଡ଼େ, ତାକୁ ନିଜର ମାନିବା ଉଚିତ ଯିଏ ଆପଣଙ୍କୁ ସମର୍ଥନ କରେ, ତାକୁ ନୁହେଁ ଯିଏ ଆମକୁ ଅଜ୍ଞାନ ମାର୍ଗରେ ନେଇଯାଏ।